ଜାତି ଧର୍ମ ବର୍ଣ୍ଣ ଆଉ ନିର୍ବିଶେଷରେ ପରୋପକାରୀ ମଣିଷଟିଏ ଡାକ୍ତର ବିବେକାନନ୍ଦ ମହାନନ୍ଦ। ବିନା କୌଣସି ସ୍ୱାର୍ଥରେ ଜନସାଧାରଣଙ୍କ ପାଇଁ ସବୁବେଳେ କାର୍ଯ୍ୟରତ, ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ। ସେହିପରି ଗତକାଲି ଅଙ୍କିତ ସେଠୀ ଏବଂ ମୋର ଉପସ୍ଥିତିରେ ଡାକ୍ତର ବିବେକାନନ୍ଦ ମହାନନ୍ଦ ମଣିଷ ତିଆରି କାରଖାନା ଆମ୍ବେଦକର ଫୁଲେ ପାଠଶାଳା ତୁରେଛଡ଼ାକୁ ଯାଇ ସେଠାକାର କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ତଥା ପାଠଶାଳା ପାଇଁ 10,000 ଟଙ୍କାର ଏକ ମାସର ରାସନ ସାମଗ୍ରୀ ଦେବା ସହ ସେ ପାଠଶାଳାର କୁନି କୁନି ଶିକ୍ଷାର୍ଥୀମାନେ କିଭଳି ସୁସ୍ଥ ରହିବେ ସେଥିପାଇଁ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେଠାକାର ଛାତ୍ରଛାତ୍ରୀମାନଙ୍କୁ 2 ଘଣ୍ଟା ଶିକ୍ଷାଦାନ ଦେବା ସହିତ ବିଗତ 1/12/2021 ତାରିଖର ଟେଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଗୋଟାଏ ଗୋଟାଏ ଖାତା ପ୍ରାଇଜ୍ ଦେଇଥିଲେ। ବିଗତ ଦିନରେ ମଧ୍ୟ ସେହି ପାଠଶାଳା ପାଇଁ ତାଙ୍କର ବହୁତ ଅବଦାନ ରହିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN News।